ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡସ୍, ଆସନ୍ତୁ ଜାଣିନେବା ଆଜିର କିଛି ବଡ଼ ଓ ଗୁରୁତ୍ୱପୂର୍ଣ୍ଣ ଅନୁଚିନ୍ତା ବିଷୟରେ। ଫ୍ରେଣ୍ଡସ୍, ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ ଓ ଶୂଦ୍ରଙ୍କୁ ବର୍ଣ୍ଣ ବୋଲି କୁହାଯାଏ। ଶୂଦ୍ରକୁ ଛାଡ଼ିଦେଲେ ବାକି ଅନ୍ୟ ତିନି ବର୍ଣ୍ଣକୁ ଦ୍ୱିଜ ବୋଲି କୁହାଯାଇଥାଏ। ଫ୍ରେଣ୍ଡସ୍, ଦ୍ୱିଜମାଙ୍କର ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ସମସ୍ତ କର୍ମ ବେଦବିହିତ ମନ୍ତ୍ର ଦ୍ୱାରା କରାଯାଇଥାଏ। ଫ୍ରେଣ୍ଡସ୍, ଯୁଗ୍ମ ରାତିରେ ସ୍ତ୍ରୀ ଗର୍ଭଧାରଣ କଲେ ପୁତ୍ର ଓ ଅଯୁଗ୍ମ ରାତ୍ରିରେ ସ୍ତ୍ରୀ ଗର୍ଭଧାରଣ କଲେ କନ୍ୟା ସନ୍ତାନ ଜାତ ହୋଇଥାଏ। ଫ୍ରେଣ୍ଡସ୍, ସ୍ତ୍ରୀ ଋତୁସ୍ରାବ ହେବାର ଚତୁର୍ଥ ରାତିରେ ଗର୍ଭଧାରଣ କଲେ ଯେଉଁ ପୁତ୍ର ହୁଏ ସେ ଅଳ୍ପ ଆୟୁ ଓ ଧନହୀନ ହୋଇଥାଏ। ଫ୍ରେଣ୍ଡସ୍, ସ୍ତ୍ରୀ ଋତୁସ୍ରାବ ହେବାର ଅଷ୍ଟମ ରାତ୍ରିରେ ଗର୍ଭଧାରଣ କଲେ ଯେଉଁ ପୁତ୍ର ସନ୍ତାନ ଜାତ ହୋଇଥାଏ ସେ ଐଶ୍ୱର୍ଯ୍ୟଶାଳୀ ଭୋଗ କରିଥାଏ। ସ୍ତ୍ରୀ ଋତୁସ୍ରାବ ହେବାର ଦଶମ ରାତ୍ରିରେ ଗର୍ଭଧାରଣ କଲେ ଯେଉଁ ପୁତ୍ର ସନ୍ତାନ ଜାତ ହୁଏ ସେ ଉତ୍କୃଷ୍ଟ ହୋଇଥାଏ। ସ୍ତ୍ରୀ ଋତୁସ୍ରାବ ହେବାର ଏକାଦଶ ରାତିରେ ଗର୍ଭଧାରଣ କଲେ ଯେଉଁ ପୁତ୍ର ସନ୍ତାନ ଜାତ ହୁଏ ସେ ଧର୍ମହୀନ ଓ କୁଳନାଶକ ହୋଇଥାଏ। ସ୍ତ୍ରୀ ଋତୁସ୍ରାବ ହେବାର ଦ୍ୱାଦଶ ରାତିରେ ଗର୍ଭଧାରଣ କଲେ ଯେଉଁ ପୁତ୍ର ସନ୍ତାନ ଜାତ ହୁଏ ସେ ପୁରୁଷ ଶ୍ରେଷ୍ଠ ହୋଇଥାଏ। ସ୍ତ୍ରୀ ଋତୁସ୍ରାବ ହେବାର ଚତୁର୍ଦ୍ଦଶ ରାତିରେ ଗର୍ଭଧାରଣ କଲେ ଯେଉଁ ପୁତ୍ର ସନ୍ତାନ ଜାତ ହୁଏ ସେ ଧର୍ମପରାୟଣ ଓ ଧର୍ମଜ୍ଞ ହୋଇଥାଏ। ସ୍ତ୍ରୀ ଋତୁସ୍ରାବ ହେବାର ଷୋଡ଼ଶ ରାତିରେ ଗର୍ଭଧାରଣ କଲେ ଯେଉଁ ପୁତ୍ର ସନ୍ତାନ ଜାତ ହୁଏ ସେ ପ୍ରାଣୀମାନଙ୍କର ଆଶ୍ରୟ ସ୍ୱରୂପ ହୋଇଥାଏ। ସେହିପରି ଫ୍ରେଣ୍ଡସ୍, ସ୍ତ୍ରୀ ଋତୁସ୍ରାବ ହେବାର ପଞ୍ଚମ ରାତ୍ରିରେ ଗର୍ଭଧାରଣ କଲେ ଯେଉଁ କନ୍ୟା ସନ୍ତାନ ଜାତ ହୁଏ ସେ ପୁତ୍ରବତୀ ହୋଇଥାଏ। ଫ୍ରେଣ୍ଡସ୍, ସ୍ତ୍ରୀ ଋତୁସ୍ରାବ ହେବାର ସପ୍ତମ ରାତିରେ ଗର୍ଭଧାରଣ କଲେ ଯେଉଁ କନ୍ୟା ସନ୍ତାନ ଜାତ ହୁଏ ସେ ବନ୍ଧ୍ୟା ହୋଇଥାଏ। ସ୍ତ୍ରୀ ଋତୁସ୍ରାବ ହେବାର ନବମ ରାତ୍ରିରେ ଗର୍ଭଧାରଣ କଲେ ଯେଉଁ କନ୍ୟା ସନ୍ତାନ ଜାତ ହୁଏ ସେ ସୌଭାଗ୍ୟବତୀ ହୋଇଥାଏ। ସ୍ତ୍ରୀ ଋତୁସ୍ରାବ ହେବାର ତ୍ରୟୋଦଶୀ ରାତ୍ରିରେ ଗର୍ଭଧାରଣ କଲେ ଯେଉଁ କନ୍ୟା ସନ୍ତାନ ଜାତ ହୁଏ ସେ ପାପଚାରିଣୀ ହୋଇଥାଏ। ସ୍ତ୍ରୀ ଋତୁସ୍ରାବ ହେବାର ପଞ୍ଚଦଶ ରାତ୍ରିରେ ଗର୍ଭଧାରଣ କଲେ ଯେଉଁ କନ୍ୟା ସନ୍ତାନ ଜାତ ହୋଇଥାଏ ସେ ପ୍ରତିବ୍ରତା ହୋଇଥାଏ। ସ୍ତ୍ରୀ ଋତୁସ୍ରାବ ହେବାର ପ୍ରଥମ ମାସରେ ଶୁକ୍ର ଓ ଶୋଣିତ ମିଶ୍ରିତ ହୁଏ, ଯାହାକୁ ଜରାୟୁ ଅବସ୍ଥା ବୋଲି କୁହାଯାଇଥାଏ। ଫ୍ରେଣ୍ଡସ୍, ଦ୍ୱିତୀୟ ମାସରେ ଏହା କଠିନ ହୁଏ ଓ ତୃତୀୟ ମାସରେ ଗର୍ଭରେ ଶିଶୁର ହସ୍ତପଦ ଆଦି ସୃଷ୍ଟି ହୋଇଥାଏ। ଚତୁର୍ଥ ମାସରେ ଗର୍ଭରେ ଶିଶୁର ଅସ୍ଥି ସଞ୍ଚାର ହୋଇଥାଏ ଓ ପଞ୍ଚମ ମାସରେ ଚର୍ମର ଉତ୍ପତ୍ତି ହୋଇଥାଏ। ଫ୍ରେଣ୍ଡସ୍, ଷଷ୍ଠ ମାସରେ ଗର୍ଭରେ ଶିଶୁର ରୋମ ଜନ୍ମେ ଓ ସପ୍ତମ ମାସରେ ଚେତନା ହୋଇଥାଏ। ଅଷ୍ଟମ ମାସରେ ଭୋଜନ ଶକ୍ତି ଉତ୍ପନ୍ନ ହୋଇଥାଏ। ନବମ ମାସରେ ଗର୍ଭଧାରଣ ଶିଶୁର ଉଦ୍ବେଗ ସୃଷ୍ଟି ହୋଇଥାଏ ଓ ଦଶମ ମାସରେ ପ୍ରସବ ହୋଇଥାଏ। ଫ୍ରେଣ୍ଡସ୍, ଏହିସବୁ ତଥ୍ୟ ବିହାରୀଲାଲ ପଣ୍ଡିତଙ୍କ ରଚିତ ବିହାରୀ କର୍ମକାଣ୍ଡ ପୁସ୍ତକରେ ଲିପିବଦ୍ଧ ହୋଇଅଛି। ତ ଫ୍ରେଣ୍ଡସ୍, ଏ ଥିଲା କିଛି ଅନୁଚିନ୍ତା ବିଷୟରେ ଯାହାକୁ ପାଳନ କଲେ ଆପଣଙ୍କର ମଙ୍ଗଳ ହୋଇଥାଏ। ଧନ୍ୟବାଦ।